ଦିବ୍ୟତ୍ୱର ଉପଲବ୍ଧି। ଅଳି ଅଳି ଝିଅଟିଏ ବାହା ହୋଇ ଶାଶୁ ଘରେ ପାଦ ଥାପିବା ବେଳକୁ ଜାଣିଯାଇଥାଏ ଯେ ସେ ହେଉଛି ବୋହୂ। ଠିକ୍ ସେହିପରି ଧରାପୃଷ୍ଠରେ ଅବତରଣ କରିବା ବେଳକୁ ମନୁଷ୍ୟ ନିଜକୁ ଦିବ୍ୟ ସ୍ୱରୂପ ବୋଲି ଜାଣି ଯିବା ଉଚିତ। ଏହାର ବିପରୀତ ସେ କୁଆଁ କୁଆଁ ରାବ କରି ଏକ ଶାଶ୍ୱତ ପ୍ରଶ୍ନ ପଚାରିଲେ, "କୋହମ୍, ମୁଁ କିଏ?" ଉତ୍ତର ବି ସଙ୍ଗେ ସଙ୍ଗେ ମିଳିଯାଏ, "ସୋହମ୍, ମୁଁ ସେ, ଅର୍ଥାତ୍ ଭଗବାନ।" ଉତ୍ତରଟି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତା ପାଖ ଛାଡ଼ି ନ ଗଲେ ବି ସେ ତାହା ବୁଝିପାରେନା। ଏହି ଉତ୍ତରର ଅନ୍ୱେଷଣରେ ସେ ଗୁରୁରୁ ଗୁରୁଙ୍କୁ ବଦଳାଇ ଚାଲେ। ଆଉ ସାଇ ବେଷ୍ଟନୀରେ ପାଦ ଦେବା ବେଳକୁ ବାବା ତାକୁ ଦିବ୍ୟସ୍ୱରୂପ, ଦିବ୍ୟାତ୍ମାସ୍ୱରୂପ ବୋଲି ସମ୍ବୋଧନ କରିବା ସତ୍ତ୍ୱେ ବି ସେ ତାହା ସ୍ୱୀକାର କରିପାରେନା। ଭକ୍ତମାନଙ୍କୁ ବାବା ଆଉ ଟିକିଏ ବିଶଦ ଭାବରେ ବୁଝାଇ କୁହନ୍ତି ଯେ, "ମୁଁ କେବଳ ଭଗବାନ ନୁହେଁ, ମାତ୍ର ତୁମେ ସମସ୍ତେ ମଧ୍ୟ ଭଗବାନ। ତଫାତ୍ ହେଉଛି ଯେ ମୁଁ ତାହା ଜାଣିଛି, ମାତ୍ର ତମେମାନେ ଜାଣିନାହଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ତାହା ଜାଣିବା କିପରି?" ଏଥିପାଇଁ ପ୍ରଥମ ସୋପାନ ହେଉଛି ମାନବ ସେବା ବୋଲି ବାବା କୁହନ୍ତି। ସେ କହିଛନ୍ତି, ମାନବ ସେବା ତୁମର ଦିବ୍ୟତ୍ୱର ଉନ୍ମୀଳନରେ ସହାୟକ ହେବ, କାରଣ ଏହା ତୁମ ହୃଦୟକୁ ଆହ୍ଲାଦିତ କରିବ ଏବଂ ତୁମକୁ ଜୀବନର ସାର୍ଥକତା ଅନୁଭବ କରାଇବ। ଏହି ସେବା ଆମେ ଶିଖିବା କିପରି? ବାବା କୁହନ୍ତି, ସେବାଭାବ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଆହରଣ କରିହେବ ନାହିଁ। ଏହା ପ୍ରତ୍ୟେକଙ୍କ ଭିତରେ ଅଛି, କିନ୍ତୁ ମାନସିକ ସ୍ଥିତି ଅନୁସାରେ ଏହା ମନୁଷ୍ୟ ମନୁଷ୍ୟ ମଧ୍ୟରେ ଭିନ୍ନ ହୋଇଥାଏ। ଏ ସଂସାରରେ ପ୍ରତ୍ୟେକ ଜଣେ ସେବକ। ସମସ୍ତଙ୍କୁ ସେବା କରିବାକୁ ହେବ। ଜଣେ ସେବକ ନୁହେଁ ବୋଲି କହିବା ହେଉଛି ଅଜ୍ଞାନତା। ସେବକ ହୋଇଗଲେ ଦିବ୍ୟତ୍ୱର ଉପଲବ୍ଧି ହୋଇଯିବ କି? ଦ୍ୱିତୀୟ ସୋପାନ ହେଉଛି ଆଧ୍ୟାତ୍ମିକ ସାଧନା, ଯାହା ପ୍ରତ୍ୟେକ କରିବା ଉଚିତ। ସେଥିପାଇଁ ବାବା ବହୁଧା ପ୍ରାର୍ଥନା, ଭଜନ, ଜପ, ଧ୍ୟାନ ବା ନିରବୌପବେଶନ ବିଷୟରେ ବୁଝାଇଛନ୍ତି। ଏହି ଆଧ୍ୟାତ୍ମିକ ସାଧନାଗୁଡ଼ିକ ସେବା ପରି ମହତ୍ତ୍ୱପୂର୍ଣ୍ଣ ବୋଲି ସେ କହନ୍ତି। ତାଙ୍କର ଆଦର୍ଶ ବାକ୍ୟ ହେଲା, "ସମାଜରେ ହସ୍ତ, ଅରଣ୍ୟରେ ମସ୍ତକ।" ଅର୍ଥାତ୍ ସେବା କାର୍ଯ୍ୟରେ ନିୟୋଜିତ ରହିବା ସହ ନାମସ୍ମରଣ ଓ ଭଗବତ୍ ଚିନ୍ତନ କରିଚାଲିବା। ଏହା ସେବାକୁ ଉପାସନାରେ ପରିଣତ କରିବ। ସେବା ଓ ସାଧନା ପରେ ତୃତୀୟ ସୋପାନ ହେଉଛି ନୈତିକ ପଥର ଅନୁସରଣ, ଯାହା ଫଳରେ ତ୍ରିକରଣ ଶୁଦ୍ଧି, ଅର୍ଥାତ୍ ଚିନ୍ତା, ବଚନ ଓ କର୍ମରେ ସମନ୍ୱୟ ସ୍ଥାପିତ ହେବ। ବାବା କହନ୍ତି, ମାନସେକଂ ବଚସେକଂ କର୍ମଣ୍ୟେକଂ ମହାତ୍ମାନମ୍। ଅର୍ଥାତ୍ ଯାହାର ମନ, ବଚନ ଓ କର୍ମ ଏକ, ସେ ମହାତ୍ମା। ଶିବ ସହସ୍ରନାମ ସ୍ତୋତ୍ରରେ ମହାତ୍ମା ଶବ୍ଦ ଶିବଙ୍କର ଏକ ନାମ ଭାବରେ ପ୍ରଯୁକ୍ତ ହୋଇଛି। ମହାରୂପୋ ମହାକାୟୋ ବିଶ୍ୱରୂପୋ ମହାଯଶଃ ମହାତ୍ମା ସର୍ବଭୂତାତ୍ମା ବିଶ୍ୱରୂପୋ ମହାହନୁ। ଅତଏବ ଉପରୋକ୍ତ ତିନି ସୋପାନ ଦେଇ ଅଗ୍ରସର ହେଲେ ଭକ୍ତ ମହାତ୍ମା ସ୍ତରରେ ଉପନୀତ ହୋଇ ନିଜକୁ ଶିବୋହମ୍, ମୁଁ ଶିବ ବୋଲି ଉପଲବ୍ଧ କରିପାରିବ। ତେଣୁ ଆଧ୍ୟାତ୍ମିକ ସାଧନାରେ ପ୍ରବୃତ୍ତ ହୋଇ ନୈତିକ ମାର୍ଗ ଅବଲମ୍ବନ ପୂର୍ବକ ମାନବ ସେବାରେ ନିୟୋଜିତ ହେବା ହିଁ ଆମ ଜୀବନର ଲକ୍ଷ୍ୟ ହେଉ ବୋଲି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଭଗବାନଙ୍କୁ ଆମର ପ୍ରାର୍ଥନା। ସାଇରାମ।